ନମସ୍କାର। କଳିଙ୍ଗ ପାଠଶାଳାକୁ ସମସ୍ତ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହିନ୍ଦୀ ବହିର ପକୋଡ଼ି କବିତାଟିକୁ ପଢ଼ିବା। ଦୌଡ଼ି ଦୌଡ଼ି I ପକୋଡ଼ି, ଦୌଡ଼ି ଦୌଡ଼ି I ପକୋଡ଼ି, ଛୁନ୍ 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 ତେଲ ମେ ନାଚି, ଛୁନ୍ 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 ତେଲ ମେ ନାଚି। ପ୍ଲେଟ୍ ମେ ଆ ସରମାଇ ପକୋଡ଼ି, ପ୍ଲେଟ୍ ମେ ଆ ସରମାଇ ପକୋଡ଼ି, ଦୌଡ଼ି ଦୌଡ଼ି I ପକୋଡ଼ି, ଦୌଡ଼ି ଦୌଡ଼ି I ପକୋଡ଼ି। हाथ से उछली मुँह में पहुँची, हाथ से उछली मुँह में पहुँची, पेट में जा घबराई पकौड़ी, पेट में जा घबराई पकौड़ी, दौड़ी दौड़ी आई पकौड़ी, दौड़ी दौड़ी आई पकौड़ी। मेरे मन को भाई पकौड़ी, मेरे मन को भाई पकौड़ी। ପିଲେମାନେ, କବିତାଟିକୁ ତ ତୁମେ ଶୁଣିଲ, ଏବେ ଏହାର ସାର କଥା ଶୁଣିବା। ଦୌଡ଼ି ଦୌଡ଼ି I ପକୋଡ଼ି, ଅର୍ଥାତ ପକୋଡ଼ିଟି ଦୌଡ଼ି ଦୌଡ଼ି ଆସିଲା। ଛୁନ୍ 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 ତେଲ ମେ ନାଚି, ସେ ତେଲରେ କ'ଣ ହେଲା? ଏଇ ଛୁନ୍ ଛୁନ୍ ଶବ୍ଦ କରି, ତେଲର ଶବ୍ଦଟାକୁ କବି ଏଠି ଛୁନ୍ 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 କରିକି ସେ ତେଲରେ ନାଚ କରୁଛି ବୋଲିକି ପକୋଡ଼ିଟି କହିଛନ୍ତି। ପ୍ଲେଟ୍ ମେ ଆ ସରମାଇ ପକୋଡ଼ି, ଯେତେବେଳେ ତେଲରୁ ପକୋଡ଼ିଟି ବାହାରିଲା, ପ୍ଲେଟ୍ରେ ଥୁଆ ହେଲା, ସେତେବେଳେ ପକୋଡ଼ିଟି ଟିକେ ଲାଜ କଲା ବୋଲି କବି ବର୍ଣ୍ଣନା କରିଛନ୍ତି। ହାତ ସେ ଉଛୁଲି ମୁହଁ ମେ ପହଞ୍ଚି, ଅର୍ଥାତ ପକୋଡ଼ିଟି ହାତ ଦ୍ୱାରା ଯାଇକି ମୁହଁରେ ପହଞ୍ଚିଲା ବା ଆମେ ତାକୁ ଖାଇଲେ। ପେଟ ମେ ଯା ଘବରାଇ ପକୋଡ଼ି, ଆମ ପେଟକୁ ସିଏ ଯାଇକି ଘବରେଇଲା, ଅର୍ଥାତ ଏପଟେ ସେପଟେ ହେଲା, ଅର୍ଥାତ ଆମ ପେଟରେ ସିଏ କ'ଣ ହୁଏ? ହଜମ ହୁଏ। ମେରେ ମନକୁ ଭାଇ ପକୋଡ଼ି, ଏହି ପକୋଡ଼ିଟି ମୋ ମନକୁ ଭାରି ଖୁସି ଦେଲା, ଅର୍ଥାତ ମୋତେ ଭାରି ଖୁସି ଦେଲା ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ସାର କଥାକୁ ଶୁଣିଲ, ଏହି କବିତାଟିକୁ ବାରମ୍ବାର ଶୁଣିକି ମନେ ରଖିବ। ଧନ୍ୟବାଦ।